ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 10 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ କାଳବୈଶାଖୀ ସମ୍ଭାବନା। 12ରୁ ପୁଣି ଫେରିବ ତାତି, ଉପରମୁହାଁ ହେବ ପାରଦ। କାଳବୈଶାଖୀ ପାଇଁ ତାତିରୁ ବଡ଼ ସ୍ୱସ୍ତି ମିଳିଛି। ମାତ୍ର 2 ଦିନ ପରେ ପୁଣି ଫେରିବ ତାତିର ପ୍ରକୋପ, ଉପରମୁହାଁ ହେବ ପାରଦ। 10 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର 40 ଡିଗ୍ରୀ ଛୁଇଁବ ଏବଂ 12 ତାରିଖରୁ ଉପକୂଳ ଓଡ଼ିଶା ଗରମ ଗୁଳୁଗୁଳି ଘାଣ୍ଟି ହେବ, ଏଭଳି ପୂର୍ବାନୁମାନ ଦେଖାଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ଗତ କିଛି ଦିନ ହେବ ନିୟମିତ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ, ଘଡ଼ଘଡ଼ି ଲାଗି ରହିଛି ଏବଂ ଉପକୂଳର ତାପମାତ୍ରା 35 ଡିଗ୍ରୀ ତଳେ ଏବଂ ପଶ୍ଚିମ ଓଡ଼ିଶା 40 ଡିଗ୍ରୀ ତଳୁ କମ୍ ରହିଛି। ତେବେ ବୁଧବାର କାଳବୈଶାଖୀ ପ୍ରଭାବରେ ପୁରୀ ଜିଲ୍ଲା କଣାସରେ ବଜ୍ରପାତ ଘଟି ଜଣେ ଚାଷୀଙ୍କର ବିଲରେ ମୃତ୍ୟୁ ହୋଇଛି। ତା ସହ ବାଲେଶ୍ୱର ଜିଲ୍ଲା ଖଇରାରେ ବର୍ଷା ପବନ ବେଳେ ଗଛ ପଡ଼ି ଜଣେ ଗୁରୁତର ଆହତ ହୋଇଛନ୍ତି। ଏବଂ ଆସନ୍ତା 2 ଦିନ ରାଜ୍ୟରେ କାଳବୈଶାଖୀ ପ୍ରକୋପ ରହିବ। 11ରେ ପ୍ରାୟ ମୁଖ୍ୟତଃ ଶୁଖିଲା ପାଗ ରହିବ, ତାତି ବଢ଼ିବ। ଅନୁମାନ କରାଯାଉଛି, 3 ଦିନ ପରେ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢ଼ିଯିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, କୃଷି କ୍ଷେତ୍ରରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପ୍ରଭାବ। ଚଳିତ ଥର ପ୍ରାୟ 2000 ମେଟ୍ରିକ୍ ଟନ୍ ୟୁରିଆ କମିବାକୁ ଯୋଜନା। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ କୃଷି କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ତେବେ ୟୁରିଆ ଉତ୍ପାଦନ ଏବଂ ଯୋଗାଣ ପ୍ରଭାବିତ ହେବା ପରେ ଖରିଫ ଚାଷ କେମିତି ଉଠିବ, ତାହାକୁ ନେଇ ଚିନ୍ତା ବଢ଼ିଛି। ଏପରି ସଙ୍କଟଜନକ ସମୟରେ ଭଦ୍ରକ ଜିଲ୍ଲାରେ ପୂର୍ବ ବର୍ଷ ତୁଳନାରେ ୟୁରିଆ ଟାର୍ଗେଟ ପ୍ରାୟ 2000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ କମାଇ ଦିଆଯାଇଛି। ଅର୍ଥାତ୍ ସର୍ବାଧିକ 12,000 ମେଟ୍ରିକ୍ ଟନ୍ ଯୋଗାଣ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ତେବେ ଗତ ବର୍ଷ 14,000 ମେଟ୍ରିକ୍ ଟନ୍ ୟୁରିଆ ଯୋଗାଣ ସତ୍ତ୍ୱେ ଚାଷୀକୁ ସାର ଅଭାବ ହୋଇଥିଲା। ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଏଥର ସମସ୍ୟା ଆହୁରି ଗମ୍ଭୀର ହେବାର ଆଶଙ୍କା ଏବେଠୁ ଜଳ ଜଳ ହୋଇ ଦିଶିଲାଣି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଅଟକିଯିବ ଆପଣଙ୍କର ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା। ଶୀଘ୍ର ସାରନ୍ତୁ ଏହି କାମ, କଡ଼ା ନିୟମ ଲାଗୁ କଲେ ସରକାର। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ମୋଟ 22ଟି କିସ୍ତି ପ୍ରଦାନ କରାଯାଇଛି। ଏ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ସରକାର ସମ୍ପ୍ରତି ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି। 23ତମ କିସ୍ତି ପାଇଁ ସରକାର କୃଷକ ପଞ୍ଜିକା, ବିଶେଷ କରି ୟୁନିକ୍ ଫାର୍ମର ଆଇଡିକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବୁଝାଏ ଯେ ଯେଉଁ ଚାଷୀମାନଙ୍କର ଏହି ଆଇଡି ନାହିଁ, ସେମାନେ ସେମାନଙ୍କର 23ତମ କିସ୍ତି ପାଇବାରେ ବିଳମ୍ବ ଅନୁଭବ କରିପାରନ୍ତି, ଅର୍ଥାତ୍ ସେମାନଙ୍କୁ କିସ୍ତି ଟଙ୍କା ମିଳି ନପାରେ। ତେବେ ୟୁନିକ୍ ଫାର୍ମର ଆଇଡି ବିନା ଚାଷୀମାନେ ଆଉ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏ ପଦକ୍ଷେପକୁ ଅନେକ ରାଜ୍ୟର ଚାଷୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ଆଇଡି ମାଧ୍ୟମରେ ସରକାର ନିଶ୍ଚିତ କରନ୍ତି ଯେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହେଉଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଏଲପିଜି ବୁକିଂ କରିବାକୁ ହେଲେ ଶୀଘ୍ର ସାରନ୍ତୁ ଏହି କାମ, ସରକାର ଦେଲେ ନିର୍ଦ୍ଦେଶ, ନହେଲେ ହେବ ହଇରାଣ। ମଧ୍ୟପ୍ରାଚ୍ୟର ବଢ଼ୁଥିବା ଉତ୍ତେଜନା ଏବଂ ବିଶ୍ୱ ଅସ୍ଥିରତା ମଧ୍ୟରେ ଭାରତ ସରକାର ଶକ୍ତି ସୁରକ୍ଷା ସମ୍ପର୍କ କଠୋର ମନୋଭାବ ଗ୍ରହଣ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଗ୍ୟାସ୍ ଅଭାବର ସମ୍ପ୍ରତି ରିପୋର୍ଟ ପରେ ସରକାର ବର୍ତ୍ତମାନ ସମସ୍ତ ଘରୋଇ ଏଲପିଜି ଗ୍ରାହକମାନଙ୍କ ପାଇଁ ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ କିମ୍ବା ଇ-କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଏ ନିଷ୍ପତ୍ତି ମୁଖ୍ୟତଃ ଜାଲି ଗ୍ୟାସ୍ ସଂଯୋଗ ଚିହ୍ନଟ କରିବା ଏବଂ କଳାବଜାରୀ ରୋକିବା ପାଇଁ ନିଆଯାଇଛି। ତେବେ ପ୍ରଶାସନ ସ୍ପଷ୍ଟ ଭାବରେ କହିଛି ଯେ ଯେଉଁ ଗ୍ରାହକଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କର କେୱାଇସି ପ୍ରକ୍ରିୟା ସମାପ୍ତ କରିବାରେ ବିଫଳ ହୁଅନ୍ତି, ସେମାନେ ଭବିଷ୍ୟତରେ ସିଲିଣ୍ଡର ବୁକିଂ କରିବାରେ ଗୁରୁତ୍ୱପୂର୍ଣ୍ଣ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି ଏବଂ ସେମାନଙ୍କର ସବସିଡି ମଧ୍ୟ ବନ୍ଦ କରାଯାଇପାରେ। ତେବେ ସିଷ୍ଟମ ମଧ୍ୟରେ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ସବସିଡି ଯୁକ୍ତ ଗ୍ୟାସ୍ କେବଳ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ କାର୍ଯ୍ୟକାରୀ କରାଯାଇଛି ବୋଲି ଖବର ରହିଛି। ଏପ୍ରିଲ 27 ସୁଦ୍ଧା ଶିଶୁ ବାଟିକାରୁ ମେଟ୍ରିକ ଯାଏଁ ମିଳିବ ୟୁନିଫର୍ମ, ଓସେପା ଆଣିଲା ଗାଇଡଲାଇନ। ଆସନ୍ତା ଏପ୍ରିଲ 27 ତାରିଖ ସୁଦ୍ଧା ରାଜ୍ୟରେ ଶିଶୁ ବାଟିକାରୁ ନେଇ ମେଟ୍ରିକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ପୋଷାକର ଗୁଣବତ୍ତା ଯାଞ୍ଚ ହେବ। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏଥିସହ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି କରାଯାଇଛି। ଚିଠିରେ ୟୁନିଫର୍ମ ପ୍ରସ୍ତୁତି, ବଣ୍ଟନ ନେଇ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବ, ସେ ନେଇ ସମସ୍ତ ନିୟମାବଳୀ ଉଲ୍ଲେଖ ରହିଛି। ଏବଂ ଏଥରକ ଖରାଛୁଟି ପୂର୍ବରୁ ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବା ନେଇ ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ନିର୍ଦ୍ଦେଶକୁ ପାଳନ କରିବା ସହ ତୁରନ୍ତ ଜିଲ୍ଲାସ୍ତରୀୟ କମିଟି ୟୁନିଫର୍ମ ବଣ୍ଟନ ଉପରେ ଦୃଷ୍ଟି ଦେବାକୁ କୁହାଯାଇଛି। 2026-27 ଶିକ୍ଷାବର୍ଷରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପିଲାଙ୍କୁ ସ୍କୁଲ ୟୁନିଫର୍ମ, ହାଉସ ଡ୍ରେସ୍, ଜୋତା, ମୋଜା ମିଳିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଯୁଦ୍ଧ ବିରତି ପରେ ଗ୍ରାହକକୁ ଝଟକା। ସୁନା 1.5 ଲକ୍ଷ ପାର, ରୂପା କିଲୋ 2.4 ଲକ୍ଷ। ଏପ୍ରିଲ 9 ତାରିଖରେ ସୁନା ରୂପା ଦର ସମସ୍ତ ରେକର୍ଡ ଭାଙ୍ଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ରୂପା ମୂଲ୍ୟ 6% ବଡ଼ ଧରଣର ବୃଦ୍ଧି ଘଟିଛି। ଏହାଦ୍ୱାରା ରୂପା କିଲୋଗ୍ରାମ ପିଛା 13,000 ଟଙ୍କା ବଢ଼ି ଆଜି 2,44,770 ଟଙ୍କା ସ୍ତରରେ ପହଞ୍ଚିଛି। ସେପରି ସୁନା ମଧ୍ୟ ପଛରେ ରହିନାହିଁ। ଏହା 10 ଗ୍ରାମ ପିଛା 3,600 ଟଙ୍କା ବୃଦ୍ଧି ପାଇ 1,53,944 ଟଙ୍କା ମୂଲ୍ୟରେ ଆସି ପହଞ୍ଚିଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ହୋଇଥିବା 2 ମାସର ଯୁଦ୍ଧ ବିରତି ନିବେଶକ ମନରେ ହଇଚଇ ସୃଷ୍ଟି କରିଦେଇଛି। ଏହାଦ୍ୱାରା ଆନ୍ତର୍ଜାତିକ ବଜାରରେ ସେଫ୍ ହେଭେନ୍ ଅର୍ଥାତ୍ ସୁରକ୍ଷିତ ନିବେଶ ଭାବରେ ସୁନାର ଚାହିଦା ହଠାତ୍ ବଢ଼ିଯାଇଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର। ରାଜଧାନୀରେ ନିରବିଚ୍ଛନ୍ନ, ଉଚ୍ଚ ଗୁଣସ୍ତରୀୟ ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ। ଭୁବନେଶ୍ୱର ବିଦ୍ୟୁତ୍ ସରବରାହ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ବାଲିଅନ୍ତାରେ ତିନୋଟି ନୂତନ ଗ୍ରିଡ୍ ସବଷ୍ଟେସନ ଏବଂ ଆଠଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ଲାଇନ୍ ଉଦ୍ଘାଟନ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ପ୍ରାୟ 600 କୋଟି ଟଙ୍କାର ବ୍ୟୟରେ ଏହି ନୂତନ ତିନୋଟି ଗ୍ରିଡ୍ ବାଲିଅନ୍ତା, ସତ୍ୟନଗର, କଟକ ଏସ୍ସିବି ମେଡିକାଲରେ ସ୍ଥାପନ କରାଯାଇଛି, ଯାହାଦ୍ୱାରା ଅଞ୍ଚଳର ପ୍ରାୟ 22 ଲକ୍ଷ ଉପଭୋକ୍ତା ଲାଭାନ୍ୱିତ ହେବେ। ଏହା ସହ ଭୁବନେଶ୍ୱରକୁ ଏକ ବିକଳ୍ପ ବିଦ୍ୟୁତ୍ ଉତ୍ସ ସହିତ ସଂଯୋଗ ମଧ୍ୟ କରାଯାଇଛି। ଆଗାମୀ ଦିନରେ କଟକ ଭୁବନେଶ୍ୱରକୁ ଏକାଧିକ ଫିଡର ଲାଇନ୍ ଦ୍ୱାରା ସଂଯୁକ୍ତ କରାଯିବ। ଏହାଦ୍ୱାରା ରାଜଧାନୀବାସୀ ନିରନ୍ତର ଗୁଣାତ୍ମକ ବିଦ୍ୟୁତ୍ ସେବା ପାଇପାରିବେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର। ଏପ୍ରିଲ 1ରୁ ନୂଆ ସୁଭଦ୍ରା ଆବେଦନ। ସୁଭଦ୍ରା ଯୋଜନାକୁ ନେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ନୂଆ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାର ଯୋଡ଼ିବା ପାଇଁ ପ୍ରୟାସ କରାଯାଉଛି। ଏହି ଆବେଦନ ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହା ଆର୍ଥିକ ବର୍ଷ 2026-27 ପାଇଁ ନୂତନ ହିତାଧିକାରୀ ଯୋଡ଼ିବା ପାଇଁ ହୋଇଛି। ଏଥିରେ ଯେଉଁମାନେ ସାମିଲ ହେବେ, ସେହି ମହିଳାମାନଙ୍କ ବୟସ 1 ଏପ୍ରିଲ 2026ରୁ 21 ବର୍ଷରୁ 60 ବର୍ଷର ମଧ୍ୟରେ ହୋଇଥିବା ଆବଶ୍ୟକ। ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି କିମ୍ବା ଯୋଡ଼ି ହୋଇନାହାନ୍ତି, କେବଳ ସେମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି କିମ୍ବା ହିତାଧିକାରୀ ହୋଇସାରିଛନ୍ତି, ସେମାନେ ଏହି ନୂଆ ଆବେଦନରେ ସାମିଲ ହୋଇପାରିବେ ନାହିଁ। ତେବେ ସରକାରୀ ଚାକିରିଜୀବୀ, ପେନ୍ସନ ପାଉଥିବା ଆୟକରଦାତା, ବଡ଼ ଜମି ମାଲିକ ପରିବାର ଇତ୍ୟାଦି ଏଥିରୁ ବାଦ୍ ପଡ଼ିବେ। ତେବେ ହିତାଧିକାରୀଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 5,000 ଲେଖାଏଁ 10,000 ଟଙ୍କା ମିଳେ। ମୋଟ 5 ବର୍ଷରେ 50,000 ଟଙ୍କା ମିଳିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର। ହରମୁଜ ନ ଖୋଲିଲେ ହେବ ଶକ୍ତିଶାଳୀ ଆକ୍ରମଣ। ଯୁଦ୍ଧବିରତି ବୈଠକ ପୂର୍ବରୁ ପୁଣି ଇରାନକୁ ଧମକ ଦେଲେ ଟ୍ରମ୍ପ। ଯୁଦ୍ଧ ବିରତିକୁ ନେଇ ସ୍ପଷ୍ଟ ହୋଇଥିବା ଅଚଳାବସ୍ଥା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ପୁଣି ଏକ କଡ଼ା ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ଯୁଦ୍ଧ ବିରତି ପାଳନ ନ କରାଯାଏ, ତେବେ ଇରାନ ପୂର୍ବ ଅପେକ୍ଷା ଆହୁରି ବଡ଼ ଆକ୍ରମଣ ସମ୍ମୁଖୀନ କରିବ। ଟ୍ରମ୍ପ ମନ୍ତବ୍ୟ ଦେଇ କହିଛନ୍ତି ଯେ ଆମେରିକା ସୈନ୍ୟ ବର୍ତ୍ତମାନ ଇରାନ ନିକଟରେ ବିଶ୍ରାମ ନେଉଛନ୍ତି। ଯେଉଁ ମୁହୂର୍ତ୍ତରେ ଏହା ଦେଖାଯିବ ଯେ ଇରାନ ସେମାନଙ୍କର ଦାବିକୁ ପାଳନ କରୁନାହିଁ, ଆକ୍ରମଣ ଆରମ୍ଭ କରିବ। ଟ୍ରମ୍ପ ଏହି ଚେତାବନୀ ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନ ଯୁଦ୍ଧବିରତିର କଥିତ ଉଲ୍ଲଂଘନ ଦର୍ଶାଇ ହରମୁଜ ପ୍ରଣାଳୀକୁ ପୁଣି ଖୋଲିବାକୁ ମନା କରିଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର। 6 ଘଣ୍ଟା ଧରି ହେଲା ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ଦିନର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। କାଲି ଦିନ 12:10ରୁ ସନ୍ଧ୍ୟା 6:10 ପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟା ଧରି ଗଣତି ମଣତି କାର୍ଯ୍ୟ କରାଯାଇଥିଲା। ରତ୍ନଭଣ୍ଡାର ମୋତି ମାଣିକର ଚିହ୍ନଟ ଏବଂ ଓଜନ ପାଇଁ ଶ୍ରୀମନ୍ଦିର ବଣିଆ ସେବକ, ରତ୍ନ ବିଶାରଦ, ତା ସହ ଆରବିଆଇ ଅଧିକାରୀ ଉପସ୍ଥିତ ରହି ଏହି କାର୍ଯ୍ୟ କରିଥିଲେ ଏବଂ ସମସ୍ତ ରତ୍ନ ଅଳଙ୍କାର 3D mapping କରାଯାଇଛି। ତା ସହ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ନିର୍ଭୁଲ ଭାବରେ ଏହି ଗଣତି ମଣତି କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର। ବୟନ ପୋଷାକ ଶିଳ୍ପ ହବ୍ରେ ପରିଣତ ହେବ ଓଡ଼ିଶା। ବୟନ ପୋଷାକ ଶିଳ୍ପ ହବ୍ରେ ପରିଣତ ହେବ ଓଡ଼ିଶା। ବ୍ୟାପକ ଶିଳ୍ପାୟନ ଯୋଗୁଁ ଆଗାମୀ ଦିନରେ ଓଡ଼ିଶାରେ ନିଯୁକ୍ତି ପାଇଁ ଆଉ ମାଇଗ୍ରେସନ ନ ହୋଇ ରିଭର୍ସ ମାଇଗ୍ରେସନ ହେବ। କଟକ ଜିଲ୍ଲାର ରାମଦାସପୁରଠାରେ ପେଜ୍ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ସ୍ଥାପିତ ଏକ ବୃହତ୍ ଆପାରେଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ପ୍ରାୟ 750 କୋଟି ଟଙ୍କା ବିନିଯୋଗରେ ସ୍ଥାପିତ ଏହି ଉଦ୍ୟୋଗ ଦ୍ୱାରା 5800ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ରହିଛି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସେୟାର କରିବା ଜମା ବି ଭୁଲିବେନି। ରହୁଛି, ନମସ୍କାର।